ଗୋଟେ କଥା ଅଛି, ସମସ୍ତେ କହୁଥିବାର ବି ମୁଁ ଶୁଣିଛି ଯେ ଭଗବାନ ଯେତେବେଳେ ବି ଦିଅନ୍ତି ପୁରା, भगवान जब ऊपर वाला जब देता है छप्पर फाड़ के देता है। କିନ୍ତୁ ସତ କଥା, ଭଗବାନ ମତେ ଯେତେବେଳେ ଦିଅନ୍ତି ପୁରା ସବୁ ଓଭର କରିଦିଅନ୍ତି। ମାନେ ମତେ ଲାଗେ ଯେ ମୁଁ ଯଦି ଗୋଟେ, ମୁଁ ତ କେବେ ଏମିତି ଠାକୁରଙ୍କୁ ଯାଇକି ମାଗେନି, କାରଣ ମୁଁ ଜାଣିଛି ଠାକୁର ଯୋଉଟା ଭଲ ଥିବ ଖରାପ ଥିବ ଠାକୁର ଦେବେ ହିଁ ଦେବେ। ମୁଁ କହିବା ଅନୁସାରେ ଠାକୁର କେବେ ଚେଞ୍ଜ କରିବେନି, ଯୋଉଟା ମୋ କର୍ମ ହିସାବରେ ମତେ ମିଳିବା କଥା ମିଳିବ। କିନ୍ତୁ ଭଗବାନ ବେଳେ ବେଳେ ମାନେ ମତେ ଲାଗେ ଯଦି ମୁଁ ଦି ଆଞ୍ଜୁଳି ଦେଖେଇ ଦେଇଛି, ନର୍ମାଲ ମୁଣ୍ଡିଆ ମାରୁଛି, ତାହେଲେ ସେ ଦି ଆଞ୍ଜୁଳି ଯେତେବେଳେ ଖୁସି ଦବା କଥା ଏତେ ଦେଇ ଦିଅନ୍ତି ଯେ ମୋର ଆଞ୍ଜୁଳି ଫୁଲ ହେଇକି ବାହାରକୁ ପଳେଇଯାଏ। ଆଉ ମାନେ ଟେନସନ ହଉ ଦୁଃଖ ହଉ ସେଇଟା ଦେଲା ବେଳେ ବି ସେମିତି ଆଞ୍ଜୁଳି ଭର୍ତ୍ତି ବାହାରକୁ ହିଁ ପଳେଇଯାଏ। କାରଣ ମୁଁ ଦେଖିଛି ଗୋଟେ ଗୋଟେ ମୋମେଣ୍ଟରେ ସାହାଯ୍ୟ ମାନେ ଅଲଗା ପ୍ରକାର ସାହାଯ୍ୟ, 4-5ଟା ଲୋକ ମୋ ପାଇଁ ଚିନ୍ତା କରିଦେବେ। ମାନେ ମୁଁ ଭାବୁନଥିବି ମୋର ଏଇଟା ହବ, କିନ୍ତୁ ମୋର ହେଇଯାଇଥିବ ସେ କାମଟା ଅତି ସୁରୁଖୁରୁରେ ହେଇଯିବ। ଏମିତି ମାନେ ସମସ୍ତେ ମୋ ପାଖରେ ସେତେବେଳେ ଥିବେ। ଆଉ ଗୋଟେ ଗୋଟେ ସମୟରେ ଚାହିଁଲେ ବି ମୁଁ ମୋ ଦୁଃଖ କାହା ସହିତ ବାଣ୍ଟି ପାରୁନଥିବି, କାହାକୁ କହିପାରୁନଥିବି, କି କାହା ଆଗରେ କହିବାକୁ ଗଲେ ମୁଁ ଭାବୁଥିବି ଯେ ନାଇଁ ସିଏ ବି ତ ମୋ ଦୁଃଖ ଶୁଣିକି ଆହୁରି ଦୁଃଖ ହେଇଯିବ, କାହିଁ ତା ଆଗରେ ବାଣ୍ଟିବି। କେହି ଆପଣଙ୍କ ପାଖରେ ସେତେବେଳେ ନଥିବେ, ଆପଣ କହିବି ପାରିବେନି କି କାହାକୁ ଦୋଷ ବି ଦେଇପାରିବେନି ଯେ ସେ ଆପଣଙ୍କୁ ବୁଝିପାରୁନି ବୋଲି। ତ ଏଇଟା ହିଁ ଜିନିଷ। ଆପଣ ମାନଙ୍କ ସହିତ ଏମିତି ହୁଏ କି?